ଗତ କିଛି ଦିନ ହେବ କଥିତ ଭାବେ ଦୈବୀ ଶକ୍ତିର ଆବିର୍ଭାବକୁ ନେଇ ଚର୍ଚ୍ଚାରେ ଥିବା ପଦ୍ମପୁର ଉପଖଣ୍ଡର ବାନ୍ଧୁପାଲି ଗାଁକୁ ଆଜି ଉପଜିଲ୍ଲାପାଳ ସଦାକର କୁମ୍ଭାର ଗସ୍ତ କରି ସ୍ଥିତି ପରଖିଛନ୍ତି। ଗତ କିଛି ଦିନ ହେବ ବାନ୍ଧୁପାଲି ଗାଁରେ ଜଣେ ମହିଳାଙ୍କ ଶରୀରରେ ଦୈବୀ ଶକ୍ତି ଆବିର୍ଭାବ ହେବାର ଖବର ପ୍ରଚାର ହୋଇଥିଲା। ଉକ୍ତ ମହିଳା ଜଣକ ଦୈବୀ ଶକ୍ତିର ଅଧିକାରୀ ହୋଇ ଅସାଧ୍ୟ ରୋଗ ଓ ଅସୁବିଧା ସବୁ ଦୂର କରି ଦେଉଥିବାର ପ୍ରଚାର ହୋଇଥିଲା। ଫଳରେ ଏହି ଗ୍ରାମରେ ବିଭିନ୍ନ ଅଞ୍ଚଳର ଲୋକଙ୍କ ଅସମ୍ଭାଳ ଭିଡ଼ ହେଉଥିଲା। ତେଣୁ ଗ୍ରାମବାସୀ ସ୍ୱାଭାବିକ ଭାବେ ଜୀବନ ବଞ୍ଚିବାରେ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଅଭିଯୋଗ ଆସିଥିଲା। ଏଣୁ ଉପଜିଲ୍ଲାପାଳ ଶ୍ରୀ ସଦାକର କୁମ୍ଭାର, ତହସିଲଦାର ତାପସ ବିଶି ବାନ୍ଦୁପାଲି ଗ୍ରାମକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଶ୍ରୀ କୁମ୍ଭାର ସେଠାକୁ ଆସିଥିବା ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟରୁ ଅନେକଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତଙ୍କ ଧର୍ମୀୟ ଭାବନା ପ୍ରତି ସମ୍ମାନ ରହିଛି, କିନ୍ତୁ ବିଭିନ୍ନ ରୋଗରୁ ମୁକ୍ତି ପାଇଁ କୌଣସି ଭୁଲ ବିଶ୍ୱାସର ବଶବର୍ତ୍ତୀ ନ ହୋଇ ବିଜ୍ଞାନ ସମ୍ମତ ଚିକିତ୍ସା ପ୍ରଣାଳୀର ସହାୟତା ନେବା ପାଇଁ ଶ୍ରୀ କୁମ୍ଭାର ଲୋକଙ୍କୁ ଉତ୍ସାହିତ କରିଛନ୍ତି। ଏହାପରେ ଉପଜିଲ୍ଲାପାଳ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ସହ ଆଲୋଚନା କରି ଗ୍ରାମବାସୀ କେଉଁଭଳି ଭାବେ ହଇରାଣ ହେଉଛନ୍ତି, ତାହା ଦର୍ଶାଇ ସେସବୁ ବନ୍ଦ କରିବାକୁ ତାଗିଦ କରିଛନ୍ତି। ଗ୍ରାମ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରି ଉପଜିଲ୍ଲାପାଳ କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଅପିଲ କରିଛନ୍ତି ଓ ଗାଁର ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ବାର୍ତ୍ତା।